자야 자야 나라여는 키러신 두바시 얼음 똥꼬미 하리 꼬모라 비라시 여기 몇천가 철원이바시 저여 쪼까르라 섬사람은 털에 허리로 가있어라 두메 까하구대로 키어 척게 땜이거다 모베라쿠 마하프라부 헤라 모하네루 에이 박타지 우파스티타 호이치여 두에 로야 로가이치 버버라지 버버야레 저여 저여 사랄라마 정꼬로 마시니 깐두치 사바레 마에서 모이니 말로여 마라 도시니 깐두치 사바레 여뜨기 수도야 말로 보이치 부모레 깐두치 사바레 에이 포도마나 보타이 부바시모 깐파레 깐두치 사바레 우퍼라버스타 비스타에 깨달을 쳐라 깐두치 사바레 तुम्हों कादा पद्मे करे कोटिये लुहारा कांतुची सवारे नगर सागर मोरो सुना दे मना कांतुची सवारे जहाँ दे थिवे प्रभु सत्य नारायण कांतुची सवारे अरे जहाँ दे थिवे गुरु बाहिन पति गया कांतुची सवारे अब सही गुरु दबं करो पदा भरी दे कांतुची सवारे ऐ दिनों हिनों समाज मां माने मोर ये तो पवित्र महादेवंकर प्रांगण एणु तांखरी महिमा उपरे एक कहानी मु आरंभ करी कहिबार कथा महादेवंक निकटरे द्रोह कले रानीर अवस्था कौन हुए तार ऊपर मुठे आलोकपात करी आमे तो मानव मात्र देवता भी महादेवंकर द्रोह करी पार पाई नहीं ना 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 यही कथा ये जितके आलोचना कर आज्ञा बाबू ये शिव पुराण रो कथा एवं संस्कृत महाकवि कालिदास शंकर कुमार संभव रे वर्णित घटना बोली बाबू रे जिथे बेले दक्ष प्रजापतिंकर कन्या कनिष्ठा कन्या से कि सती सती कौन कले शिव शिवहीन यज्ञ दक्ष प्रजापति कले शिव तांकर सान ज्वाई सम्मान देले नाही बोली सभा रे ठाकुर आलोचना करबा समय नाही
دكتور برجابتي كرودايلي. جوان تامور. ماتا نمسكارا هلا. دلاني. سيباهينا جدجان كولي. أو جدجاري. شمستان كوني منترنا رهيلا. سيبان كو رهيلاني. سيبان كو بباها كوري تبا. نجارة كونيا. ساتيكي مدرد اكيلي ناني. ناني. جتبالي نود اكيلي. ساتي بيچار كولي. مو باپا جدجان كورو چند. شمستان كولي. انا ساتي بھونی مور. شمستان جائي چند. باپا. كنتو أغوري جنّا يبابي تولي تولي جنّا يبابي تولي تولي جنّا يبابي تولي أويل ساتي بيتابو ساتي أويل ساتي بيتابو ساتي এই যে সম্ভাবনা অসম্বর্ধনা এই যে তাঙ্কর বেসনমান এইটাকে পাইবা পরে আচ্ছা হেলা না এর কলে কোন অপমানর জর্জরিতা দেবি ক্রোধ জর্জরিতা হেলে অনল কুণ্ডে পড়িলে চান্দে সুন্দরী নারী বাবা লক্ষ মোর দক্ষ যজ্ঞ মু না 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 এনু সংক্ষিপ্ত রে কই সতি যজ্ঞান লরে আত্মাহুতি দেলে দেলে এনু সচন কলে আম বহিত সেই তো আরম্ভ আরম্ভ হলা কোন কোন হলা না এ যজ্ঞান লরে সাধাস দবা পরে দক্ষ প্রজাপতির ঝিয় সতি বিচার কলে আউ কৌঠ মু জন্ম নেবি নেবি এবে ସତୀ ଜନ୍ମ ମୋର ଗଲା ଇଏ ଭସ୍ମ ହବା ପରେ ବା ଯକ୍ଷ କୁଣ୍ଡରେ ପଡିବା ପରେ
आउ कोठे जन्म ने भी यही कथा को विचार करी ये कले कौन आरतर उत्तर रे हिमालय पर्वत हेई पर्वत राजंकर पत्नी छे मेना मेनांकर द्वितीय गर्भ रे जाईकि रहिले सेटा तांकर प्रथम गर्भ नु हो सेटा होची तांकर द्वितीय गर्भ द्वितीय गर्भ रे रहिले रहिले गोटाए पद कहूची ओणु आ कुमार संभव महाकवि कालिदास से कौन कहले अष्टोत्तर श्याम दिशि देवता निधि स्थित पृथिव्या मानदंड पूर्वरे आरब पूर्वरे बंगोपसागर पश्चिमरे आरब सागर दुई सागर को निजर शरीर को बुडाई देवता मान देवतात्मा स्वरूप हा देव स्वरूप नगाधिराज पर्वत राज हिमालय भारत उत्तर रे विद्यमान किपरि पृथ्वीर मानदंड पर ठिया हिमवंत राजा तांकर जे राणी नाम तांकर मेनका मेनकांकर द्वितीय गर्भरे रहिले किए शक्ति तार प्रथम गर्भरे किए थिले कालिदास लेखुचंती अशुत सा नाग वधूपभोग्यम मैनाकमम्भो निधिबद्ध सख्यम वृद्धे पिपक्ष छिदिवृत्र सत्र भवेदनाज्ञं कुलि सख्यताना बाबु এই যে হিমবন্ত রাজা রাণী তাঙ্কর মেনা মেনাঙ্ক প্রথম গর্ভ জন পর্বত ধর্ম হইতি সে পর্বত কিয়ে না মহিনাক মনরগিতারে মহিনা মহিনাক এ মহিনাক পর্বতর বিশেষত্ব কোন ললাট টিকে ঠিয়া শুন অম্ভ নিধিবদ্ধ সক্ষম অম্ভ নিধি বলে সমুদ্র সমুদ্র সক্ষ কহিলে বন্ধুতা সমুদ্র সহিত বন্ধুতা করি ও পর্বত বাহার কোটি না সমুদ্র ভিতরে সমুদ্র ভিতরে এটা মহিনাক পর্বত সমুদ্র ভিতরে মেনাঙ্ক প্রথম গর্ভ পুত্র শুন এই যে মহিনাক পর্বত অবেদনাজ্ঞম ইয়ে গোটিয়ে বেদনা জানিনি ইয়ে গোটায় কষ্ট জানি সবু পর্বত জাঁচ মৈনাক পর্বত সে কষ্ট জাঁ না আচ্ছা বাবু এ যে পর্বত গুড়াক আমার শ্লোকের অছি শৈলাপক্ষ ধরা এ পর্বত গুড়াকর ডেণা লা এমানে আকাশে উড়ুলে চৌকি পড়ুলে জনপদ ধ্বংস ଏଣୁ ବୃତ୍ତ ଶତ୍ରୁ ସେ କି ଦେବରାଜ ଇନ୍ଦ୍ର ବଜ୍ର ମାରି ପର୍ବତ ଗୁଡାକର ଡେଣା କାଟିଦେଲେ କିନ୍ତୁ ମୈନାକ ଜନ୍ମ ହେଇଛନ୍ତି ପରେ ଡେଣା କଟିବା ପରେ ଜନ୍ମ ହେଇଛନ୍ତି ତେଣୁ ବୃତ୍ତ ଶତ୍ରୁ ଯେ ଇନ୍ଦ୍ର ଇନ୍ଦ୍ରଙ୍କ ଦ୍ଵାରା ପ୍ରଦତ୍ତ ଇଏ ବେଦନାକୁ ସିଏ ଜାଣିନାହାନ୍ତି ସେଇ ଯେଉଁ ମୈନାକ ପର୍ବତ ସିଏ ଜନ୍ମ ହେଲେ ତାଙ୍କର ପ୍ରଥମ ଗର୍ଭ ଦ୍ୱିତୀୟ ଗର୍ଭରେ ରହିଲେ କିଏ ରହିଲେ ସତୀ ରହିଛନ୍ତି ମେନାଙ୍କ ଗର୍ଭରେ ଗର୍ଭୋଦୟ ହେଇଛି ଦିନକୁ ଦିନ ଚାଲିଛି ଏ ଦିନ ପରେ ଦିନ ଗଲା ମାସ ପରେ ଦଶ ମାସ ଦଶ ଦିନ ଦଶ ମାସ ଦଶ ଦିନ ହେଲା ରହିଛନ୍ତି ସତୀ ମା ଠାକୁରାଣୀ ମଙ୍ଗୁଳି ବାବୁ ସତୀ ଯଜ୍ଞାନନ୍ଦରେ ପଡ଼ିବା ପରେ ମହାଦେବ କାନ୍ଧରେ ପକେଇକିରି ସବୁକୁ ବୁଲିଲେ ଚକ୍ର ମାରିକିରି ତାକୁ ଖଣ୍ଡ ଖଣ୍ଡ କରିକି କାଟିଲେ ସେ ପଡ଼ିବା ଏକାବନ ଜାଗାରେ ଏକାବନଟା ଦେବୀ ପୀଠ ହେଲା ଏଇ ମା ଆଜି ରହିଛି
ମେନା ରାଣୀଙ୍କ ଗର୍ଭ ଜନ୍ମ ହବ ଦଶ ମାସ ଦଶ ଦିନ କବି କ'ଣ ଲେଖିଲେ ସ୍ୱର ଟିକେ ବଦଳିବୁ ସେମିତି ଲେଖିଲେ ହେଲେ ସମ୍ପୂର୍ଣ୍ଣ ଦଶ ମାସରେ ଜନ୍ମ ସୁତିକା ଗୃହ ମାସ ପରିପୂର୍ଣ୍ଣ ହୁଅନ୍ତେ କନ୍ୟାଟିଏ ଜନ୍ମ ନେଲା ଛାଡ଼ିଦିଅ ସେତେବେଳେ ଜନ୍ମ ହେଲା ସିଏ ଝିଅଟି ଜନ୍ମ ହେଇଛି ସତୀଙ୍କର ଆତ୍ମା ଜନ୍ମ ହେଇଛି ଜନ୍ମ ହେଲା ଦିନ ଇଏ ପୃଥିବୀରେ କ'ଣ ପରିବର୍ତ୍ତନ ଦେଖାଗଲା ଗୋଟାଏ ପଦ କହିବା ମହାକବି କାଳିଦାସ ଇଏ କ'ଣ ଲେଖିଲେ ପ୍ରସନ୍ନ ଦିକି ପାଂଶୁ ବିକିତ ବାତ ଶଙ୍ଖରାନନ୍ତର ପୁଷ୍ପ ଦୃଷ୍ଟି ଶରୀର ସ୍ଥାବର ଜଙ୍ଗମାନ ସୁଖାୟ ତନ୍ମଦିନ ବଭୂବ ପ୍ରସନ୍ନ ଦିକ୍ ଦିକ୍ ବୋଲେ ଦିଗ ଦିଗ ମାନେ ନିର୍ମଳ ହେଲେ ପାଂଶୁ ବିବିକ୍ତ ବାତମ୍ ପାଂଶୁ କହିଲେ ଧୂଳି ବିବିକ୍ତ କହିଲେ ବର୍ଜିତ ବାତ କହିଲେ ପବନ ପବନରେ ଧୂଳି କନା ରହିଲା ନାହିଁ ପବନ ନିର୍ମଳ ପ୍ରବାହିତ ହେଲା ଦିଗ ମାନେ ନିର୍ମଳ ଦେଖାଗଲେ ଆଉ କ'ଣ ହେଲା ଶଙ୍ଖ ସ୍ୱନାନନ୍ତର ପୁଷ୍ପ ବୃଷ୍ଟି ତେଣୁ ମହାକବି କାଳିଦାସ ସିଏ କହିଲେ ଶରୀରୀ ଦେହଧାରୀ ପ୍ରାଣୀ ଛର ଅଛର ଜଡ଼ ଜୀବ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ମା ବିର୍ଭୂତା ହେଲେ ମାଙ୍କ ଜନ୍ମଦିନଟି ଏହିପରି ହେଇଥିଲା ଆପଣ ମାନେ ବିଚାର କରିବେ ଝିଅଟି ଜନ୍ମ ହେଲା ମୁନ୍ଦୁରା ପକେଇ ଅଥା ଖଣ୍ଡ ପକେଇ ନାଇ ନାଇ ଶଙ୍କର ବାବା ଝିଅଟାକୁ କେମିତି ରଖିଲେ ଗୋଟାଏ ପଦ କହିବା ରସ କଲୁ ଥିନ କୃଷ୍ଣ ଦାସ ଖାସ ରାଗ ପଡୁଛି ଚୋଖି ଚୋଖିର ଟିକେ ମୂଳ ସ୍ୱରକୁ ପୁରୁଣା କବିଙ୍କର ପୁରୁଣା ସ୍ୱରରେ ଆସିବ ଆଉ କନ କର ଦୀପ ଗୋଟେ ଘରଟାକୁ ପରିଷ୍କାର କରିଦେଲେ।
ସୁନାର ପ୍ରଦୀପ ପ୍ରଦୀପ ସାରି ପାଖରେ ଜାଳି ସୁନା ଦୀପାଳି ଜଳିଲା ଜଳିଲା ତାରି ଭିତରେ କର୍ପୂର ଛନ୍ଦନ ଛରା ଛନ୍ଦନ କର୍ପୂର ମିଶ୍ରିତ ଜଳ ଭିତରେ ଛିଞ୍ଚା ହେଲା ବାବୁ ଅଳକା ପୁର ପରି ମଣିମାଣିକ୍ୟ ଖଞ୍ଜି ତାକୁ ତୋରା କରିଦେଲେ ଉଚ୍ଛଳ କରିଦେଲେ କରିବା ପରେ ଏଇଠି ଆମ ପାଲାବାଳାଙ୍କର ଗୋଟେ ଡାଉଟ୍ ହୁଏ ବିଭିନ୍ନ ପ୍ରକାର ଅର୍ଥ କରନ୍ତି କନ୍ୟା ଖମ୍ବେ ଖଟାଇ ଦୋଳି କନ୍ୟା ଖମ୍ବରେ ଦୋଳି ଖଟେଇଲେ ଦୋଳିଟେ ଲଗେଇଲେ ଝିଅ ପାଇଁ ଏଇଟା କନ୍ୟା ଖମ୍ବରେ କନ୍ୟା ଖମ୍ବ କ'ଣ ବହୁତ ଗାୟକ ଆମର କହନ୍ତି ସେମିତି ଛୋଟ ବେଦୀ ପାଖରେ ଉପବେଦୀ କ'ଣ କନ୍ୟା ବେଦୀ ତାକୁ କହନ୍ତି ସେଇଭଳି ଛୋଟିଆ ଖମ୍ବ ତାକୁ କନ୍ୟା ଖମ୍ବ ଏଇଟା ଅର୍ଥ ନୁହଁ କନ୍ୟା ଚିହ୍ନିତ ଖମ୍ବ ଖମ୍ବ ଗୁଡାକ ହେଇଛି ଏମିତି ସିଧା ସଳଖ ଗୋଟେ କନ୍ୟାର ମୂର୍ତ୍ତି ଖମ୍ବଟା ଗୋଟେ କନ୍ୟାର ମୂର୍ତ୍ତି ତେଣୁ କନ୍ୟା ମୂର୍ତ୍ତିର ଯୋଉ ଖମ୍ବ କନ୍ୟା ଚିହ୍ନିତ ଖମ୍ବ ତା ମାନେ କନ୍ୟା ରୂପର ଦୁଇଟା ଖମ୍ବ ଖମ୍ବ ଥାରି ଦେହରେ ଦୋଳି ଲଗେଇଲେ ଦୋଳି ଲଗେଇକି ଝିଅକୁ ଶୁଆଇଦେଲେ ଏହିପରି ହେଲା ଝିଅ ଦିନକୁ ଦିନ ବଢିଲା ବାବୁ କେମିତି ବଢିଲା ଶ୍ଳୋକ ଗୋଟାଏ ପଦା ଦିନେ ଦିନେ ସା ପରିବର୍ଦ୍ଧମାନ ବନ୍ୟମୟାନ ବିଶେଷାଂ ତରାଣି ବକଳାଂ ତରାଣି ଲାବଣ୍ୟମୟାନ ବିଶେଷାନ ପୁପୋଷ ଲାବଣ୍ୟମୟ ଅଙ୍ଗ ଯୋଉ ଗୁଡିକ ଆଖି ନାକ ଅଧର ଓଷ୍ଠ ବକ୍ଷ ବାହୁ ଖର ଛୋଟି ନାରୀର ଲାବଣ୍ୟ ଅଛି ଲାବଣ୍ୟ ଲାବଣ୍ୟ ବୋଲେ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ମାଧୁର୍ଯ୍ୟମୟ ଅଙ୍ଗ ଗୁଡିକୁ ପରିପୁଷ୍ଟ କରି ଦିନକୁ ଦିନ ଝିଅଟି ବଢୁଛି ଏମିତି ବଢିଲା ନା ସେମିତି ଶୁକ୍ଳ ପକ୍ଷରେ ଚନ୍ଦ୍ର ଦିନକୁ ଦିନ ଗୋଠା ହେଲେ କାହିଁ କଳା ବୃଦ୍ଧି ବୃଦ୍ଧି କରି ଚାଲେ ସେହିପରି ଦିନକୁ ଦିନ ବାଲ୍ୟକୁ ଛାଡି ଥାପର ଅବସ୍ଥା ଫୌଗଣ୍ଡକୁ ଛାଡି ଥାପର ଅବସ୍ଥା ଏମିତି ଅବସ୍ଥାର ପରିବର୍ତ୍ତନ ନେଇ ଝିଅଟି ଦିନକୁ ଦିନ ବଢିବାକୁ ଏହିପରି ବଢି ବଢି ଦେବୀ ତାଙ୍କ ନାଁଟା କ'ଣ ଦେଲେ ଏଇ ଝିଅଟି ହିମବନ୍ତ ରାଜାଙ୍କର ଝିଅର ନାଁଟାକୁ କ'ଣ ଦେଲେ ବାବୁ ଶୁଣୁ ନାଁଟା କ'ଣ ଦେଲେ ଆକୁ ଲେଖୁଛନ୍ତି କାଳିଦାସ କୁମାର ସମ୍ଭବ କାବ୍ୟରେ ଲେଖିଲେ କ'ଣ କହିଲେ ତାମ ପାର୍ବତୀ ଦ୍ୟା ଭିଜନେ ନାନା ମାନା ବନ୍ଧୁ ପ୍ରେମ ବନ୍ଧୁ ଜନ ଜୁହାବ ଉମେତି ମାତା ତପସା ନିଷିଦ୍ଧା ତାକୁ ପାର୍ବତୀ ଇତି ଆଭିଜନେନ ନାମନା ବନ୍ଧୁ ଜନ ଜୁହାବ ପାର୍ବତୀ ବୋଲି ଅଭିଜନ ନାମ ନାମ ବଂଶ ଅନୁସାର ନାମ ବର୍ଷଟା ପର୍ବତ ବଂଶ ପର୍ବତର କନ୍ୟା ତେଣୁ ଅଭିଜନ ଅନୁଯାୟୀ ବଂଶ ଅନୁଯାୟୀ ବାପାଙ୍କର ନାମ ଅନୁଯାୟୀ ପର୍ବତର କନ୍ୟା ହେଇଥିବାରୁ ପାର୍ବତୀ ବୋଲି ବନ୍ଧୁଜନ ବନ୍ଧୁ ବାନ୍ଧବ ବନ୍ଧୁ ପରିଜନ ମାନେ ନାଁ ଟିକେ ରଖିଲେ ପରେ ଇଏ ପାର୍ବତୀଙ୍କର ଆଉ ଗୋଟେ ନାଁ ହେଇଥିଲା ଓ ନାଁଟା ହଉଛି ଉମା ସେଇଟା କେତେବେଳେ ହେଇଥିଲା ବହୁ ପରେ ହେଇଥିଲା ସେତେବେଳେ ପାର୍ବତୀ ତପସ୍ୟା କରିବାକୁ ଗଲେ
ମା ସେତେବେଳେ କହିଲେ ମେନା କହିଲେ ବୋଲେ ବୋଲେ ତପସ୍ୟା ମା ବୋଲେ କରୋନା ତେଣୁ ତପସ୍ୟା ନିଷିଦ୍ଧା ତପସ୍ୟା ଆଉ ଯେତେବେଳେ ନିବାରିତ ହେଲେ ମା ଉମା ବୋଲି କହିଲେ ସେତେବେଳେ ତାଙ୍କର ଉମା ନାମଟା ହେଲା ଏହିପରି ଏହି କନ୍ୟା ହିମବନ୍ତ ରାଜାଙ୍କର କନ୍ୟା ଏକି ପାର୍ବତୀ ବଢି ବଢି ଚୌବନରେ ପଦାର୍ପଣ କଲେ ଯୌବନ ସମୟ ଆସିଲା ଦଶ ବର୍ଷ ପରେ ବାବୁ ଛୌବନ କେମିତି ଆସିଲା ଛୌବନରେ ତାଙ୍କର ଅଙ୍ଗର କଣ ପରିବର୍ତ୍ତନ ହେଲା ସିଏ ତ ମା ଆଉ ତାଙ୍କ ସମ୍ପର୍କରେ କଣ ଅଧେ କହିବି ଶାଳୀନତା ଥିଲା ଭଳିଆ ଗୋଟେ ଶୁଣୁ ରାଧାନାଥଙ୍କର କହିବି ଏଇଟା ହଉଛି ଚନ୍ଦ୍ରଭାଗା କାବ୍ୟ ଚନ୍ଦ୍ରଭାଗା କାବ୍ୟରେ ରାଧାନାଥ ଲେଖୁଛନ୍ତି କଣ ଲେଖିଲେ ନେତ୍ର ଯୁଗେ ଯୁବା ପିଅନ୍ତି ଯୁବକ ପୁରୁଷ ମାନେ ନିଜ ଆଖିରେ ନାରୀ ଅଙ୍ଗରୁ ରୂପ ଅମୃତ ଏହି ରୂପ ଅମୃତରେ ଯୌବନ କାଳ ସେ କନ୍ୟାର ଶରୀରକୁ ଧୌତ କଲା ଗଲା ଗୋଟେ ପଦ ରାଧାନାଥଙ୍କ ଗୋଟାଏ ପଦ କହିବା ଅଭିଷେକର ଚିନ୍ତାମଣି ମହାନ୍ତି ଏଇଟା ହଉଛି ମଙ୍ଗଳ ଶ୍ରୀରା କଣ କହିଲେ ସ୍ୱଭାବ ସ୍ୱଭାବ ଦେଲା ଯୌବନ